ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ମୁଁ ଜାଣିଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ କଥା କହିବାକୁ ଯାଉଛି। ମୋ ଜାଣିବାରେ ସବୁକିଛି ଓଲଟା କଲେ ଆମର ଗୁଡ଼୍ ରେଜଲ୍ଟ ଆମେ ପାଇବା। ଓଲଟା ମାନେ କ'ଣ? ତାମାନେ କ'ଣ ଯେ ଯେକୌଣସି ଆପଣ ଓଲଟା ଭାବିବେ, ଓଲଟା ଭାବିଲେ ଆମର ଗୁଡ଼୍ ରେଜଲ୍ଟ ହେବ। ଆପଣ ନିଜେ ନିଜର ଆମର ଆମେ ଆମର ସାନବେଳ କଥାଟା ଭାବି ନେବା। ସାନବେଳେ ଯେତେବେଳେ କ'ଣ କ'ଣ ସ୍କୁଲ କଲେ, ସ୍କୁଲରେ ଯେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା ହେଇଥାଏ, ଆମକୁ ଦେହ ଯଦି ବାଇଚାନ୍ସ ଆମର ଦେହ ଖରାପ ହେଇଗଲା, ଆମେ ସେତେବେଳେ କ'ଣ କରିବା? ମୁଣ୍ଡରେ ଥିବ, କାରଣ ନୂଆ ଡ୍ରେସ୍ ହେଇଥିବ, ନୂଆ ଡ୍ରେସ୍ ପିନ୍ଧିବା, କେମିତି କ'ଣ ଯିବା। ତେଣୁ ମନ ଭିତରେ ରହିଥିବ ଆମେ ଯାହା ହେଲେ କେମିତି ଆମେ ପୂଜାରେ ଯିବା। କିନ୍ତୁ ଘରେ ମନା କରୁଥିବେ, କାରଣ ଦେହ ଖରାପ ହେଇଛି। ସେଇ ସମୟରେ ମୁଣ୍ଡରେ ଆସେନି ଯେ ନିଜ ଦେହ କେମିତି ଖରାପ ହେଇଛି। ଆମେ କେତେବେଳେ ଭାବୁନା, ହବ ଦେହ ଖରାପ ହେଇଛି, ମୁଣ୍ଡରେ ହିଁ ତ ଆସେନି। ଆମେ କେମିତି ଯାଇକି ଆମେ ପୂଜାରେ ଆଟେଣ୍ଡ କରିବା, ସାଙ୍ଗମାନଙ୍କ ସହିତ ବୁଲିବା, ସେଇଟା ମୁଣ୍ଡରେ ଥାଏ। ତେଣୁ ଆମେ ତା ପରଦିନ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ଚାଲିଯାଉ। ମୁଣ୍ଡରେ ହିଁ ସେଇଟା ଥାଏନି ଯେ ଦେହ ଖରାପ କଥା। ଆଉ ଦେହ କେତେବେଳେ ବି ଠିକ୍ ହେଇଯାଏ, ଆମେ ହିଁ ଜାଣିପାରୁନା କେମିତି ହେଲା, ଦେହଟା କେମିତି ହେଲା। କାରଣ ଆମର ମାଇଣ୍ଡଟା ସେପଟକୁ ହିଁ ଗଲାନି। ଆମ ମାଇଣ୍ଡଟା ତା ମାଇଣ୍ଡରେ ହିଁ ଆସିଲାନି ଯେ ଆମ ଦେହ ଖରାପ ଅଛି ବୋଲି। ଆମେ ଯେଉଁଟା ବେଶୀ ଯେଉଁଟା ଭାବୁ, ସେଇଟା ବେଶୀ ହୁଏ। ତେଣୁ ଆମେ ସେଇଟାକୁ ଭାବିଲୁ ହିଁ ନାହିଁ, ମାଇଣ୍ଡଟାକୁ ସେଇପଟୁ ଡାଇଭର୍ଟ କରିଦେଲୁ, ଯାହାଫଳରେ ଅଟୋମେଟିକ୍ ଇଏ ହେଇଗଲା। ସେତେବେଳେ ଆମେ ଭାବିଥିଲେ କି ଏଇଟା ଜାଣିଛନ୍ତି, ସେ ଏଇଟା ହିଁ ଗୋଟେ ଟାଇପ୍ର ଲ ଅଫ୍ ଆଟ୍ରାକ୍ସନ୍। ସାନବେଳେ ଆମେ କେହି ଜାଣିନଥିଲୁ ଲ ଅଫ୍ ଆଟ୍ରାକ୍ସନ୍ କ'ଣ କ'ଣ, ଯେ ମାନେ ଗୋଟେ ଜିନିଷ ଭାବିଲେ କି ଯେଉଁ ବିଷୟରେ ବାରମ୍ବାର ଭାବିବା କି ଯେଉଁ ବାରମ୍ବାର ଭାବିଲେ, ମାନେ ଯେଉଁ ବିଷୟରେ ଯାହା ବି କଲେ ସେଇଟା ଯେ ସତ ହୋଇଯାଏ, ସେଇଟା ଆମ ମାଇଣ୍ଡରେ ହିଁ ନଥିଲା। କିନ୍ତୁ ଆମେ ସାନବେଳଠୁ ଆମର ଏଇଟା ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ଚାଲିଛି, ଯେଉଁଟାକି ଏବେ ଚାରିଆଡ଼େ ପୁରା ଫେମସ୍ ହେଇଯାଇଛି ଲ ଅଫ୍ ଆଟ୍ରାକ୍ସନ୍। କିନ୍ତୁ ସମସ୍ତେ ଗୋଟେ ଟାଇମ୍ରେ ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ ଦେଇ ହିଁ ଆସିଥିଲୁ, ତାର ଗୋଟେ ନାମ ନଥିଲା, ଯେଉଁଟାକି ଏବେ ନାଁ ହେଲା। ଆପଣ ଏମିତି ଆମେ ଗୋଟେ ଗୋଟେ ଜାଗାକୁ ଯାଉ, ଗୋଟେ ଅଫିସ୍କି ଗଲେ, ଇଏ କଲେ, ଯେତେବେଳେ ଆମକେ ଯେତେବେଳେ ବି ଆମେ କୌଣସି ଜାଗାକୁ ଯାଉ, ଯଦି ଆମକୁ କେହି ଜଣେ ଗାଳି ଦେଲା, ସିଏ ଚାହେଁ କ'ଣ ଯେ ଆମେ ମନଟା କେମିତି ଦୁଃଖ ରହୁ, ଆମେ ମନ ଦୁଃଖ କରିକି କାମ କରିବା, ଯେମିତି ସିଏ ଯେଉଁଥିପାଇଁ ଗାଳି ଦେଇଛି ତାର କେମିତି କାମଟା ଫୋକସ୍ କରିବା। ତା ମନ କଷ୍ଟ ହେଇକି ରହିଲେ ତା ମନ ଖୁସି ରହିବ। କିନ୍ତୁ ଆମେ ସେଠି ଓଲଟା କାମ କରିବା। କ'ଣ ନା ଆମେ ସେଠି ହସି ଖୁସି ଯେତେବେଳେ ରହିବା, ସିଏ ନିଜକୁ ଭାବିବ ଇଏ ହସି ଗଲା, ମାନେ ସିଏ ନିଜକୁ କହିବ ଇଏ କ'ଣ ମୋ କାମଟାକୁ ଠିକ୍ରେ କଲାନି। କିନ୍ତୁ ପ୍ରକୃତରେ କାମଟା ଆମେ ସେଇ ସମୟରେ ବେଶୀ ଭଲରେ କରିପାରିବା। କିନ୍ତୁ ଲୋକ ଆମକୁ ଚାହାନ୍ତି କ'ଣ ଯେ ଆମେ କେମିତି ଟେନସନ୍ରେ ରହୁ। ଆମ ଟେନସନ୍ରେ ରହିବାଟା ହିଁ ଲୋକଙ୍କର ମେନ୍ ଇଏ ଥାଏ, ମେନ୍ ତାଙ୍କର ଚିନ୍ତାଧାରା ଥାଏ, ଯେମିତି ଲୋକ ଯିଏ ବି ହଉ ସେ କେମିତି ଟେନସନ୍ରେ ରହୁ। ସେଇ ସମୟରେ ନିଜକୁ କରିବେ ସ୍ମାଇଲ୍, ଇଏ କରିବେ, ସ୍ମାଇଲ୍ ଫିଲ୍ କରିବେ ସବୁକିଛି। କାରଣ ଯେଉଁ ଜିନିଷଟା ଅଛି ସେଟା ମନ ଦୁଃଖ ହେଲା, ଟିକେ ସମୟ ଭାବିବେ, ଚିନ୍ତା କରିବେ, ଭୁଲିଯିବେ। ତାପରେ କ'ଣ ଆଗକୁ କରିବା ସେଇଟା ହିଁ ଭାବିବେ। ଯେକୌଣସି କାମ ହଉ, ଯେକୌଣସି କାମ ହଉ, ଆମକୁ ଭୁଲ ଚିନ୍ତାଧାରା ଭିତରେ ନିଜକୁ ରଖିବାକୁ ପଡ଼ିବ ନାହିଁ। ସେଇ ସମୟରେ ମାଇଣ୍ଡଟାକୁ ଷ୍ଟ୍ରଙ୍ଗ କରି କରିବ ଏଇ ଯେଉଁ ଜିନିଷଟା, ଆରେ ଏଇଟା ଏମିତି ହେଇଛି, ଫଟକି କଟିଯିବ, ଫଟକି ଚାଲିଯିବ। ଏଇ ଯେଉଁ ଜିନିଷଟା ମନୋଭାବ ଦେବେ, ମୁଁ ଯେଉଁ ଲକ୍ଷ୍ୟ ଥଳେ ରହିଛି ସେ ଯେମିତି ହେଲେ ମୁଁ ପହଞ୍ଚିବି। ଏଇଟା ଯିଏ କରିଛି ନା, ସେ ଠିକ୍ ପାଇଛି। କିନ୍ତୁ ବହୁତ ଲୋକ କ'ଣ ସେଇଟା ଭାବିବାକୁ ହିଁ ନେଗେଟିଭ୍ ପରିସ୍ଥିତିରେ ସେଇ ଜିନିଷଟା ଭାବିବା ବହୁତ କଷ୍ଟକର ହୁଏ। କିନ୍ତୁ ଯେଉଁମାନେ ନେଗେଟିଭ୍ ପରିସ୍ଥିତିରେ ପଜିଟିଭ୍ ଭାବନ୍ତି, ସିଏ ଦିନେ ନା ଦିନେ ପାଇଛନ୍ତି। ଯେ ଯେଉଁ ଆମର ଯେ ବଲ୍ବ ଯିଏ ତିଆରି କରିଥିଲେ, ଜାଣିଛନ୍ତି? ଏ ବଲ୍ବ ଯିଏ ତିଆରି କରିଥିଲେ ଥୋମାସ୍ ଏଡିସନ୍, ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ କେତେ ଥର ହାର ମାନିଲା ପରେ ଏ ବଲ୍ବଟା ଆପଣ ଉଦ୍ଭାବନ କଲେ, ଜାଣିଛନ୍ତି ସେ କ'ଣ ଆନ୍ସର୍ ଦେଲେ? ସେ କହିଲେ, ମୁଁ ହାରି ନାହିଁ। ମୁଁ ସବୁ ବିଫଳ, ସବୁ ପରୀକ୍ଷାରେ ମୁଁ ଗୋଟେ ନା ଗୋଟେ ଶିକ୍ଷା ପାଇଛି। କୌଣସି ଜିନିଷ ଖାଲି ଯାଏନି। ଯେତେ ବି ଗୋଟେ ପରୀକ୍ଷା ହଉ, ଆପଣ ଆମେ ନ ପାଇଥାଉ, କିନ୍ତୁ ଆମର ଗୋଟେ କିଛି ନା କିଛି ଆମେ ସେଥିରେ ପାଉ, ଶିକ୍ଷା ତ ଗୋଟେ କିଛି ପାଉ, ଯେଉଁଟାକି ଆମ ନେକ୍ସଟ ଆମର ପ୍ରିପାରେସନ୍ ପାଇଁ ସାହାଯ୍ୟ କରେ। ଯେତେବେଳେ କୌଣସି କାର୍ଯ୍ୟ କଲା ପରେ ଯେତେବେଳେ ବିଫଳ ହେଇଯାଉ, ପଡ଼ିଯିବା ସତ, ପଡ଼ିଗଲେ ବି ସେଇଠି ରହି ଠିଆ ହେଇ କାନ୍ଦିବା କି ନା, ଆମେ ଉଠି ପଡ଼ିବା, ନିଜର ଲୁଗାପଟା ଝାଡ଼ି ଝୁଡ଼ି ଦେଇ ପୁରା ଫ୍ରେଶ୍ ହେଇ ପୁଣି ଚାଲିବା। ଥୋମାସ୍ ଏଡିସନ୍ ସେୟା ହିଁ କଲେ। କେତେ ଥର, କେତେ ଥର ସିଏ ଉଦ୍ଭାବନରେ ବିଫଳ ହେଲା ପରେ ଲାଷ୍ଟରେ ସେ ବଲ୍ବ ଉଦ୍ଭାବନ କଲେ। ଯାହାକି ଆମ ସମସ୍ତଙ୍କୁ ଆଲୋକ ଦେଉଛି, ଯାହାକି ଆମ ସମସ୍ତଙ୍କ ଲାଇଫ୍ ଅନ୍ଧାର ଭିତରେ ଆମକୁ ଆଲୋକ ପ୍ରଦାନ କରୁଛି। ତେଣୁ ସିଏ ଗୋଟିଏ କଥା କହିକି ଗଲେ, କେବେ ଫେଲୁଅରଟା କେବେ ମାନେ failure is the pillar of success ଖାଲିଟାରେ କୁହାଯାଇନି। ଯେତେ ବି ଫେଲୁଅର ହେବ, ଦିନେ ନା ଦିନେ ତ ସକ୍ସେସ୍ ମିଳିବ ହିଁ ମିଳିବ। ତେଣୁ କୌଣସି ପ୍ରକାରର ଫେଲୁଅରକୁ ନିଜର ନେଗେଟିଭ୍ ବୋଲି ଏଇଟା ନିଅନ୍ତୁନି। ସେଟା ଦିନେ ଏଇଟା ଭାବନ୍ତୁ, ଏଇଟା ସକ୍ସେସ୍ର, ମୋ ସକ୍ସେସ୍କୁ ପହଞ୍ଚିବାର ମୋର ଗୋଟେ ରାସ୍ତା, ମୋ ରାସ୍ତା ଗୋଟେ କ୍ଲିଅର୍ ହେଉଛି। ରହୁଛି, ବାଏ, ଗୁଡ୍ ନାଇଟ୍, ରହୁଛି ଏବେ। ମୋ ଚ୍ୟାନେଲ୍କୁ ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି କୌଣସି ପ୍ରକାର ମୋଟିଭେସନାଲ୍ ଜିନିଷ ଆପଣଙ୍କୁ ହେଲ୍ପ କରୁଛି, ତାହେଲେ ମୋତେ ନିଶ୍ଚୟ ମେସେଜ୍ କରିବେ। ରହୁଛି, ନମସ୍କାର।